ଏଠିକା କ'ଣ ହେଉଛି ଏଠିକା ତ ଭିଡ଼ିଓ କରାହବ ତ ଦାନ୍ତ ଦେଖେ ତ ଦାନ୍ତ ଦେଖେ ଦେଖେଇଦେଲେ ଟିକେ ଦାନ୍ତ ଦେଖେଇଦେଲେ ତ ଦାନ୍ତ ଦେଖେଇଦେବା ଇଆଡ଼େ ତ ଦାନ୍ତ ଦେଖେ ତୋର ଦାନ୍ତ ଦେଖ ପିଲାମାନେ ମୋ ଦାନ୍ତ ଦେଖ ଦେଖୁନୁ ପିଲାମାନେ ମୋ ଦାନ୍ତ ଦେଖ ପିଲାମାନଙ୍କ ଦାନ୍ତ ଦେଖ ଏଇଠି ଟିକେ ଦାନ୍ତଟା ଟିକେ ଦେଖା ଦାନ୍ତଟା ଟିକେ ଖୋଲେ ପାଟି ହଁ ଏମିତି ଦେଖ ପିଲାମାନେ ଦେଖ ମୋ ଦାନ୍ତ ଦେଖ ଆଉ ଟିକେ ଦେଖେଇଦେ ଆରେ ବାଘ ଦାନ୍ତ ଦେଖେଇଦେ ଏମିତି ହେଇଛି ଦେଖା ତ ଦେଖ ପିଲାମାନେ ଦେଖ ଏଇନେ କିଛି ନାହିଁ ବାପ ରାଗି ଯାଉଛି ନା ସତେ ଖାଇଗଲା କି ଖାଇଗଲା ଶୁଣେ ସେ ଦେଖୁଛି କ'ଣ ତୋର ଭିଡ଼ିଓ ଅଛି ତ ଭିଡ଼ିଓ ଛଡ଼ା ହବ ତୋର ଭିଡ଼ିଓ ଛଡ଼ା ହବ ଶୋଇ କୁଜି ବେଙ୍ଗ ଆଉ କୁଜି ବେଙ୍ଗ ଇଏ କାନ ଦେଖି କାନ ଦ ଏମିତି କାନ ଧରିକି ଏମିତି ଭିଡ଼ିଓ ହବ ଭିଡ଼ିଓ ଛୋଡ଼େଙ୍ଗେ ନାହିଁ ତତେ ଛୋଡ଼େଙ୍ଗେ ନାହିଁ ଏଇଠି କାମୁଡ଼ୁ ଦଉଥିଲ ତ କାମୁଡ଼ୁ छोड़ेंगे नहीं एडिया कौन जाऊ चलो चलते रहो कोई नहीं रोकना नहीं नहीं तो हमारी फ्लाइट छूट जाएगी वीडियो कॉल देता पाखु जाइए बनी भूल लेने दौड़ी पड़े बंदे वीडियो बना लिया